जमी हड़प अभियोग नहींकना सीनापाली तहसील अफिस आगे धारणा थी बोले अभियोगकारी परिवार लोक ई धारणा थी बोचन। नुआपड़ा जिला सीनापाली ब्लक मोहलपड़ार स्वर्गत दशरथ हंसकर 6 एकर 92 डिसमिल जमी हड़प होता नहींकना स्त्री कमले हंस अभियोग कर आईटार उचित छानबीन संगे आज के 5 दिन है तहसील अफिस आगे धारणा थी बोचन। धारणा के 5 दिन हो जाते बिल केन्सी प्रशासनिक अधिकारी शुणु नहीं थार अभियोग ଆଜ୍ଞା ମୁଇଁ 5 ଦିନ ଆଡ଼କୁ ଜଗିଛେଁ। ମୋର ମୁନୁଷ ନେଇ ନା ଗରିବ ଲୋକେ ମୁଇଁ କେଁଟା ତସିଲ ଆଜ୍ଞା ନା ଆସିକି ମୁଇଁ ଜଗିଛେଁ। କାଣା ତମର ଜମି କାଣା ହେଲା? ମୋର ଜମି ଚୋର ହେଇଗଲା। ଆଉ ତହସିଲଦାରକେ ଜଣେଇଛୁଁ, ଜିଲ୍ଲାପାଳକେ ଜଣେଇଛୁଁ, ପୁଲିସ ପ୍ରଶାସନକୁ ଜଣେଇଛୁଁ, ତାପରେ ଥାନାରେ ମଧ୍ୟ କେସ୍ ଏଫଆଇଆର୍ କଲୁ। ସେମାନେ ଥାନା ଆଇଏସି ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇ ନେବାର। ଆମେ ଚାହୁଁଛୁଁ ଯେ ଯେନ୍ମାନେ ଏ ଜମି ଚୋରି କରିଛନ୍ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତହସିଲ ଅଫିସ କର୍ମଚାରୀମାନେ ସେମାନେ ଇନଭଲ୍ଭ ଅଛନ୍, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଖାଇଛନ୍, ସେମାନଙ୍କ ଉପରେ ଏଗ୍ନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଜମି ମାଲିକଙ୍କୁ ଜମି ଫେରସ୍ତ କରାଯାଉ। ଜବତକ୍ ଏମାନଙ୍କର ଜମି ଫେରସ୍ତ ନ କରାଯିବା ସେତେଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ। ଜମି ହଡ଼ପ ଅଭିଯୋଗ ନେଇକିନା ସିନାପାଲି ତହସିଲ ଅଫିସ ଆଗେ ଧାରଣା ଥିବ ହେଲେ ଅଭିଯୋଗକାରୀଙ୍କର ପରିବାର ଲୋକ ଏ ଧାରଣା ଥିବ ହୋଇଛନ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମୋହଲପଡ଼ାର ସ୍ୱର୍ଗତ ଦଶରଥ ହଂସକର 6 ଏକର 92 ଡିସମିଲ ଜମି ହଡ଼ପ ହୋଇଥିବା ନେଇକିନା ତାଙ୍କ ସ୍ତ୍ରୀ କମଲେ ହଂସ ଅଭିଯୋଗ କରିଛନ୍। ଆଇଟାର ଉଚିତ ଛାନବିନ ସଙ୍ଗେ ଆଜିକେ 5 ଦିନ ହେବା ତହସିଲ ଅଫିସ ଆଗେ ଧାରଣା ଥିବ ହୋଇଛନ୍। ଧାରଣାକେ 5 ଦିନ ହୋଇଯାଇଥିଲେ ବିଲ୍ କେନ୍ସି ପ୍ରଶାସନିକ ଅଧିକାରୀ ଶୁଣୁ ନେଇଥିବାର ଅଭିଯୋଗ ହୋଇଛି। ଆଜ୍ଞା ମୁଇଁ 5 ଦିନ ଆଡ଼କୁ ଜଗିଛେଁ। ମୋର ମୁନୁଷ ନେଇ ନା ଗରିବ ଲୋକେ ମୁଇଁ କେଁଟା ତସିଲ ଆଜ୍ଞା ନା ଆସିକି ମୁଇଁ ଜଗିଛେଁ। କାଣା ତମର ଜମି କାଣା ହେଲା? ମୋର ଜମି ଚୋର ହେଇଗଲା। ଆଉ ତହସିଲଦାରକେ ଜଣେଇଛୁଁ, ଜିଲ୍ଲାପାଳକେ ଜଣେଇଛୁଁ, ପୁଲିସ ପ୍ରଶାସନକୁ ଜଣେଇଛୁଁ, ତାପରେ ଥାନାରେ ମଧ୍ୟ କେସ୍ ଏଫଆଇଆର୍ କଲୁ। ସେମାନେ ଥାନା ଆଇଏସି ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇ ନେବାର। ଆମେ ଚାହୁଁଛୁଁ ଯେ ଯେନ୍ମାନେ ଏ ଜମି ଚୋରି କରିଛନ୍ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତହସିଲ ଅଫିସ କର୍ମଚାରୀମାନେ ସେମାନେ ଇନଭଲ୍ଭ ଅଛନ୍, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଖାଇଛନ୍, ସେମାନଙ୍କ ଉପରେ ଏଗ୍ନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଜମି ମାଲିକଙ୍କୁ ଜମି ଫେରସ୍ତ କରାଯାଉ। ଜବତକ୍ ଏମାନଙ୍କର ଜମି ଫେରସ୍ତ ନ କରାଯିବା ସେତେଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ।